ଯେତେବେଳେ ଭୂତପ୍ରେତ ଆପଣଙ୍କ ନିକଟରେ ଥାନ୍ତି ବା କୌଣସି ସ୍ଥାନରେ ଭୂତପ୍ରେତ ବାସ କରୁଥାନ୍ତି ତାହେଲେ ଆପଣଙ୍କୁ ମିଳିଥାଏ ଏହି ତିନୋଟି ସଂକେତ। ଭିଡିଓ ଆଗକୁ ଦେଖିବା ଆଗରୁ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ନମ୍ବର ୱାନ୍, ଯଦି ଆପଣ କୌଣସି ଶୂନଶାନ ସ୍ଥାନରେ ବିତରଣ କରୁଛନ୍ତି ଏବଂ ଆପଣଙ୍କୁ ଭଲ ମହକ ସୁବାସର ବାସନା ମିଳୁଛି, ଆପଣ ଜାଣିନେବେ ଯେ ସେଠାରେ ଭୂତ ବାସ ରହିଛି, ତୁରନ୍ତ ଆପଣଙ୍କୁ ସେଠାରୁ ଛାଡ଼ି ଚାଲିଯିବାର ଅଛି। ନମ୍ବର ଟୁ, ଆପଣ ରହୁଥିବା ରୁମ୍ର ତାପମାତ୍ରାରେ ହଠାତ୍ ପରିବର୍ତ୍ତନ ହେଲେ, ଯଦି ଆପଣଙ୍କ ରୁମ୍ରେ ହଠାତ୍ ବହୁତ ଗରମ ଲାଗିବାକୁ ଲାଗେ କିମ୍ବା ଅଧିକ ଥଣ୍ଡା ଲାଗିବାକୁ ଲାଗେ, ଯାହାର ଅନୁଭବ ଆପଣଙ୍କୁ ହେବାକୁ ଲାଗେ, ଜାଣିନେବେ ଯେ ଆପଣଙ୍କ ବ୍ୟତୀତ ମଧ୍ୟ ଆଉ କେହି ସେଠାରେ ଅଛି। ନମ୍ବର ଥ୍ରୀ, ଘରେ ଲାଗିଥିବା ବିଦ୍ୟୁତ ବତୀର ଅନ୍ ଅଫ୍ ହେବା ଆଧ୍ୟାତ୍ମିକ ଗୁରୁଙ୍କ ମତ ଅନୁଯାୟୀ ଆତ୍ମାକ ବୈଦ୍ୟୁତିକ ଶକ୍ତି ଉପରେ ନିୟନ୍ତ୍ରଣ ରହିଥାଏ। ବାରମ୍ବାର ଲାଇଟ୍ ଅନ୍ ଅଫ୍ ହେଉଥିଲେ ମଧ୍ୟ ଆପଣ ବୁଝିଯିବେ ଯେ ସେଠାରେ କୌଣସି ଆତ୍ମାର ବାସ ରହିଛି। ଆପଣଙ୍କ ପାଖରେ ମଧ୍ୟ ଯଦି ଏହିପରି ସମସ୍ୟା ଦେଖାଦିଏ ତ ମହାବଳୀ ହନୁମାନଙ୍କ ଧ୍ୟାନ କରିବେ। କମେଣ୍ଟ ବକ୍ସରେ ଜୟ ହନୁମାନ କମେଣ୍ଟ କରିଦେବେ।